ରାତିରେ ଆଜି ମଟର ଆଳୁ ତରକାରୀ କରିବା ପାଇଁ ମଟର ଆଳୁ ସିଝେଇଥିଲି, କିନ୍ତୁ ସ୍ୱାମୀ କହିଲେ ନା ନା ମୋର ପୁରୀ ପ୍ରସିଦ୍ଧ ମଟର ସୁପ୍ ଦରକାର। ତ ମଟର ସୁପ୍ କରିବା ପାଇଁ ତ ଗାଜର କି କାକୁଡ଼ି ନଥିଲା, ଯାହା ବି ଥିଲା ମୁଁ ସେଥିରେ ବନେଇଦେଲି। ଆଉ ମଟର ଆଳୁ ତ ସିଝେଇ ଦେଇଥିଲି, ତାକୁ ଆଉ ଟିକେ ବାଗେଇକି ଗରମ କରିଦେଲି। ଆଉ ଗୋଟେ କାଚ ପାତ୍ର ନେଲି, ସେଥିରେ ଟିକେ ବିଟ ଲୁଣ ପକାଇଦେଲି, ଆଉ ମଟର ଆଳୁକୁ ସେଥିରେ ଦେଲି। ଦେଇସାରିଲା ପରେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି ପକାଇଦେଲି, ଟମାଟୋ ଚୁନ ଚୁନ କରିକି ପକାଇଲି, କଞ୍ଚା ଲଙ୍କା ପକାଇଲି, ଆଉ ଟିକେ ଛେଚିକି ରଖିଥିଲି ମୁଁ ରସୁଣ ସେଥିରେ ପକାଇଦେଲି, ଆଉ ଧନିଆ ପତ୍ର ପକାଇଦେଲି। ତାପରେ ତେନ୍ତୁଳିକୁ ଚକୁଟିକି ତା ରସ ଟିକେ ପକାଇଦେଲି, ଆଉ ତାକୁ ଭଲ ଭାବେ ଗୋଳେଇଦେଲି। ଆଉ ସେଥିରେ ଟିକେ ଲେମ୍ବୁ ରସ ବି ଆଡ଼୍ କଲେ, କାଳେ ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ତ ତାପରେ ଚାଟ୍ ମସଲା ଟିକେ ପକାଇଦେଲି, ଆଉ ତାପରେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ପକାଇକି ବାଗେଇକି ଗୋଳେଇକି ତାକୁ ଦେଲି। ଯାହା ବି ହଉ ଭଲ ଲାଗିଲା। ଟିକେ ପାଣି ହେଇଥିଲେ ଭଲ ଲାଗିଥାନ୍ତା, କାରଣ ମଟର ସୁପ୍ ଯେହେତୁ ଫାର୍ଷ୍ଟ ଟାଇମ୍ ତ ଭୁଲ ତ ନିହାତି ଭାବେ ହେବ। ନେକ୍ସଟ ଟାଇମ୍ ଠିକ୍ରେ କରିବି।